ହ୍ୱାଇଟ୍ ହାଉସ୍ କାର୍ଯ୍ୟାଳୟର ମୁଖ୍ୟ ପଦରେ ଭାରତୀୟ ଆମେରିକୀୟ ଗୌତମ ରାଘବନ୍, ମିଳିତ ଜାତିସଂଘର ସେକ୍ରେଟାରୀ ଜେନେରାଲ୍ ଆଣ୍ଟୋନିଓ ଗୁଟେରସ୍ ୟୁନିସେଫ୍ର ପରବର୍ତ୍ତୀ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଭାବରେ କ୍ୟାଟି ରସେଲ୍ଙ୍କୁ ନିଯୁକ୍ତ ହେବାର ଘୋଷଣା ପରେ ରାଘବନ୍ଙ୍କ ହ୍ୱାଇଟ୍ ହାଉସ୍ର ପ୍ରମୁଖ ପଦବୀରେ ପଦୋନ୍ନତି ଆସିଛି। ଏନେଇ ଜୋ ବାଇଡେନ୍ ଏକ ବିବୃତ୍ତି ରଖିଛନ୍ତି, ଯେଉଁଥିରେ ସେ କହିଛନ୍ତି କି ମୁଁ ମଧ୍ୟ ବହୁତ ଖୁସି ଯେ ପ୍ରଥମ ଦିନରୁ କ୍ୟାଥିଙ୍କ ସହ ମିଶି କାର୍ଯ୍ୟ କରୁଥିବା ଗୌତମ ରାଘବନ୍ ପିପିଓର ନୂତନ ନିର୍ଦ୍ଦେଶକ ହେବେ। ଏକ ନିରବହୀନ ପରିବର୍ତ୍ତନ ଯାହା ଆମକୁ ଏକ ଫେଡେରାଲ ୱାର୍କଫୋର୍ସ ଗଠନ କରିବାରେ ସକ୍ଷମ କରିବ, ଯାହାକି ଦକ୍ଷ, ପ୍ରଭାବଶାଳୀ, ନିର୍ଭରଶୀଳ ଏବଂ ବିବିଧ ହେବ ବୋଲି ଜୋ ବାଇଡେନ୍ କହିଛନ୍ତି। ତେବେ କିଏ ଏହି ଭାରତୀୟ ଆମେରିକୀୟ ଗୌତମ ରାଘବନ୍? ପ୍ରଥମ ଜେନେରେସନ୍ ପ୍ରବାସୀ ଗୌତମ ରାଘବନ୍ ଭାରତରେ ଜନ୍ମଗ୍ରହଣ କରିଥିଲେ ଏବଂ ସିଆଟେଲ୍‌ରେ ବଢ଼ିଥିଲେ। ସେ ଆମେରିକାର ଷ୍ଟାନଫୋର୍ଡ ୟୁନିଭର୍ସିଟିରୁ ସ୍ନାତକ ହାସଲ କରିଥିଲେ। ୱେଷ୍ଟ ୱିଙ୍ଗର୍ସ ଡ୍ରିମ୍ ଚେସର୍, ଷ୍ଟୋରି ମେକର୍ସର ଲେଖକ ସହିତ ହୋପ୍ କ୍ରିଏଟର୍ସ ଇନ୍ସାଇଡ୍ ଦ ଓବାମା ହ୍ୱାଇଟ୍ ହାଉସ୍ର ସମ୍ପାଦକ ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି। ଏ ପୁସ୍ତକ ଯାହାକି ରାଷ୍ଟ୍ରପତି ଓ ରାଷ୍ଟ୍ରପତିଙ୍କ କର୍ମଚାରୀଙ୍କ ଉପରେ ବ୍ୟକ୍ତିଗତ ଦୃଷ୍ଟି ଦେଇଥାଏ। ଏହି ପୁସ୍ତକ ଲେଖି ବେଶ୍ ଚର୍ଚ୍ଚାକୁ ଆସିଥିଲେ ଗୌତମ ରାଘବନ୍। ଗୌତମ ରାଘବନ୍ ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ୍ ଓବାମାଙ୍କ ଏଲ୍ଜିବିଟିକ୍ୟୁ ସମ୍ପ୍ରଦାୟ ତଥା 2011-2014 ପର୍ଯ୍ୟନ୍ତ ଏସିଆ ଆମେରିକୀୟ ଏବଂ ପ୍ରଶାନ୍ତ ମହାସାଗରୀୟ ଦ୍ୱୀପପୁଞ୍ଜ ସମ୍ପ୍ରଦାୟ ସହିତ କାର୍ଯ୍ୟ କରିଥିଲେ। ସେ ପ୍ରତିରକ୍ଷା ବିଭାଗ, 2008 ଓବାମା ଅଭିଯାନ ଏବଂ ଡେମୋକ୍ରାଟିକ୍ ନ୍ୟାସନାଲ୍ କମିଟି ମଧ୍ୟ କାର୍ଯ୍ୟ କରିଥିଲେ। ଗୌତମ ରାଘବନ୍ ରାଷ୍ଟ୍ରପତିଙ୍କ ଡେପୁଟି ଆସିଷ୍ଟାଣ୍ଟ ତଥା ରାଷ୍ଟ୍ରପତିଙ୍କ ହ୍ୱାଇଟ୍ ହାଉସ୍ କାର୍ଯ୍ୟାଳୟର ଡେପୁଟି ଡିରେକ୍ଟର ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି। ଏହା ସହ ସେ ବାଇଡେନ୍ ହାରିସ୍ ଟ୍ରାନ୍ଜାକ୍ସନ୍ ଟିମ୍ ଦ୍ୱାରା ନିଯୁକ୍ତ ପ୍ରଥମ କର୍ମଚାରୀ ଥିଲେ, ଯେଉଁଠାରେ ସେ ରାଷ୍ଟ୍ରପତି ନିଯୁକ୍ତିର ଡେପୁଟି ହେଡ୍ ଭାବେ କାର୍ଯ୍ୟ କରିଥିଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।